ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ। ତ ସକାଳୁ ମୁଁ ଆଜି ଉଠିକି ଗାଧୋଇ ପାଧୋଇ ରେଡ଼ି ଯାଇଥିଲି ମାମୁଁ ଘର ଆସିବା ପାଇଁ। ତ ତିନି ଭଉଣୀ ଆମେ ସାଙ୍ଗ ହେଇକି ଗାଡ଼ିରେ ଆମର ଜିନିଷପତ୍ର ପୁରେଇକି ଆମେ ବାହାରି ଆସିଲୁ ମାମୁଁ ଘର ପାଇଁକି। ତ ସ୍ପିଡ଼ି ଗାଡ଼ି ଚଲେଇକି ଆମେ ତିନି ଭଉଣୀ ଷ୍ଟାଇଲ୍ ମାରି ମାରିକି ଆସିକି ପହଞ୍ଚିଗଲୁ ମିଠା ଦୋକାନରେ। ସେଠୁ ଟିକେ ଦେଖିକି କ'ଣ ମିଠା ଅଛି, ତାପରେ ଦେଖଲ ବାପ ସେ କେତେ ଜୋର ବାଛି ବୁଛି ଦେଇ ଦେଉଛି। ତା ନେଇ ପଳେଇ ଆସିଲୁ ଆମେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇକି ପୁଣି ବାହାରି ଆସିଲୁ ମାମାର ବାଡ଼ି। ବର୍ଷା ପାଗ ଲାଗି ପାଗଟା ଭଲ ହେଇଥିଲା, ତ ଆମେ ପହଞ୍ଚିଲା ଠାକୁରାଣୀ ପାଖରେ। ବର୍ଷା ଯୋଗୁଁ ନଈରେ ବି ବହୁତ ଜୋର ପାଣି ହେଇଯାଇଛି। ଆଲୋ ହେଇଲୋ ପୁଅ, ଆମ କାହିଁ ଆମେ ତୁମ ଘର କ'ଣ ନେଇଯାଉଛୁ? ବାଟ ବେଳା ପାଣି ହେଇଛି, ମାଛ ଖେଳିବେ। ଆମେ ତାଙ୍କ ସ୍କୁଲ କେତେ ଆସି ପହଞ୍ଚିକି ତାପରେ ଆସି ପହଞ୍ଚିଗଲୁ କେତେ ଲୋ ବାପା ଏ ଗାଁରେ ମନ୍ଦିର। ତାପରେ ଆମେ ଗାଡ଼ି ଚଲେଇ ଆସି ପୁଣି ପହଞ୍ଚିଗଲୁ ମାମୁଁ ଘର ପାଖରେ। ଏଠି ଆମ ଶ୍ୱଶୁର ମା ନମସ୍କାର ହେଇକି ଆମେ ଘର ଭିତରକୁ ପଳେଇ ଆସିଲୁ। ଟିକେ ବସି ସାରିଲା ପରେ ଦେଖିଲା ବେଳକୁ ଏପଟେ ଆମ ପାଇଁ ରୋଷେଇ ଚାଲିଛି। କେତେ ବଡ଼ ହାଣ୍ଡିରେ ରୋଷେଇ ହେଉছিল। ମୋ ମାଇଁ ଏପଟେ ଥଣ୍ଡା ଆଣି ଦେଇଦେଲେ ତା ବଡ଼ ଭାଣିଜିକି। ମୁଁ ବି ଟିକେ ଡ୍ରେସ୍ ପେଟା ଚେଞ୍ଜ କରି ଦାଣ୍ଡକୁ ଗଲା ବେଳକୁ ଏପଟେ ମୁଡ଼ି ପ୍ଲାସ୍ ଥିଲା। ଆପରେ ତ ଖାଲି ନିଆଁ ନାଗୁଛି। ଦିନ ଛୋଟ ଛୁଆ ଚୁଚୁମା ଖାଉଛି। ତାପରେ ଚୁମା ଦିଦିଙ୍କ ମୋର ବାହାରି ପଳେଇ ଆସିଲୁ। ବାହାରିକି ଆମ ପଛକୁ ସେ ଦିରେ ପଳେଇ ଯାଇଛନ୍ତି। ତାର ଆମେ ଆସି ବାହାରେ ପହଞ୍ଚିଲା ପରେ ପଳେଇଲୁ ଲେମ୍ବୁ ତ କେତେ ଲେମ୍ବୁ ହେଇଛି ଲୋ ମା। ଏପଟେ ଦି ଭଉଣୀ ତାଙ୍କ ଲେମ୍ବୁ ତୋଳାରେ ନାଖି ଗଲେନି ପୁରା। ମୁଁ ମୋର ଛଡ଼ିରେ ବି ଲେମ୍ବୁ ତୋଳି ପକେଇଲିନି। ତୋଳି ତାଳିକିନା ସାଙ୍ଗ ସୁଙ୍ଗା ବାଲ୍ଟିଏ ଲେମ୍ବୁ ଧରି ସାଙ୍ଗ ସୁଙ୍ଗା ହେଇକି ଘରକୁ ପଳେଇ ଆସିଲୁ। ଆସିଲାକୁ ଷଣ୍ଢ ମାସେ ବାସି ପଳେଇ ମୁଁ ବି ତାଙ୍କୁ ଆଳୁ ଟିକେ ଦେଇଦେଲି। ସେ ଚକଚା କରି ଖାଇଦେଇ ପଳେଇଲା ପରେ ଏପଟେ ବର୍ଷା ପଳେଇ ଆଇଲାନି। ଜଲ୍ଦି ମାଇଁଙ୍କ ମୋର କପଡ଼ା ତୋଳି ଦେଇକିନା ଦେଖଲ ବାପା କେତେ ସେ ଫୁଲ ଗଛ ଲଗା ହେଇଛି। ଏତିକି ଫୁଲ ଗଛ କୋଉ ପାର୍କରେ ବି ନଥିବ, କେତେ ରକମର ସେ ଫୁଲ ଗଛ ଲଗା ହେଇଛି। ଆଜବେଷ୍ଟ ଉପରେ ବି ଗଛ ଗୁଡ଼ାକ ମାଡ଼ି ଯାଇଛି ପୁରା କଚା ହେଇକିନା। କେତେ ଗଛ ଲୋ ବାପ। ତାପରେ ଆମର ଖାଇବା ଟାଇମ୍ ହେଇଗଲା। ଖାଇବା ତ ଆଗ ନା। ଏପଟେ ଇଏ ତାଙ୍କର ଖାଇଦେଲେ ଆମ ନ ଡାକିକି। ଆମେ ବି କ'ଣ ଛାଡ଼ିବା ଲୋକ, ଆମେ ବି ଆସି ଖାଇଦେଲୁ ଚକଚାକ୍ କରିକିନା। ଏତେ ଖାଇବା ପେଟେ ଜାଗା ନ ହେଉଛୁ, ଖାଉଛୁ କାହିଁକି? ଖାଇକି ଶୋଇପାରିଲାନି। ତାଙ୍କର ଉଠି ଆଠି ତାଙ୍କର ପଳେଇଗଲେ, ମତେ ଆଉ ସାଙ୍ଗରେ ନେଲେ ନା। ହଉ ଝିଅ ତମେ ଯା, ମୁଁ ରହୁଛି, ବାଏ ବାଏ।